କଟକ ସିଟି ହସ୍ପିଟାଲର ଅବସ୍ଥା ଶୋଚନୀୟ। ସମସ୍ୟା ଘେରରେ କଟକ ସିଟି ହସ୍ପିଟାଲ, ଡାକ୍ତର ଅଭାବ ସହ ଅସ୍ତଡ଼ା ଭିତ୍ତିଭୂମି। ନା ଅଛି ସ୍କାନିଂ ମେସିନ, ନା ଅଛନ୍ତି ଅଭିଜ୍ଞ ଡାକ୍ତର। ସମଗ୍ର ଜିଲ୍ଲାରେ ଖାଲି ପଡ଼ିଛି ଡାକ୍ତର ଓ ପାରାମେଡିକାଲ କର୍ମଚାରୀ ପଦ। ମେଡିକାଲର ଅନେକ ଜାଗା ପ୍ରଭାବଶାଳୀ ବ୍ୟକ୍ତିଙ୍କ କବ୍ଜାରେ। କେବଳ ଏତିକି ନୁହେଁ, ରାତିରେ ଜରୁରୀକାଳୀନ ସେବା ପାଇଁ ନାହାନ୍ତି ଅଭିଜ୍ଞ ଡାକ୍ତର। ରେଡିଓଗ୍ରାଫର ମାନଙ୍କ ଉପରେ ସବୁ ଦାୟିତ୍ୱ ଠେଲି ଦିଆଯାଇଥିବା ଅଭିଯୋଗ ହେଉଛି, ଫଳରେ ଲୋକମାନେ ପ୍ରାଇଭେଟ ମେଡିକାଲ ଉପରେ ନିର୍ଭର କରୁଛନ୍ତି। ସହରର 2 ଲକ୍ଷ ଲୋକ ଏହି ହସ୍ପିଟାଲ ଉପରେ ନିର୍ଭର କରୁଥିବା ବେଳେ ଏହାର ଅସଜଡ଼ା ଭିତ୍ତିଭୂମିକୁ ନେଇ କ୍ଷୋଭ ପ୍ରକାଶ କରିଛନ୍ତି କଟକ ସାଂସଦ ଭର୍ତ୍ତୃହରି ମହତାବ। ସେପଟେ ଏହାର ଉନ୍ନୟନମୂଳକ କାର୍ଯ୍ୟ ଶୀଘ୍ର ସରିବା ପାଇଁ ସବୁ ପ୍ରକାରର ଉଦ୍ୟମ କରାଯିବ ବୋଲି କଟକ ବାରବାଟୀ ବିଧାୟକ ମହମ୍ମଦ ମୁକିମ କହିଛନ୍ତି। ଆମର କଟକ ଜିଲ୍ଲାରେ ଏବେ ବି ଆହୁରି 80 ଜଣ ସାଙ୍କ୍ସନ୍ଡ ପୋଷ୍ଟରେ ଡାକ୍ତର ନାହାନ୍ତି। ପାରାମେଡିକ୍ସର ମଧ୍ୟ ଅଭାବ ମଧ୍ୟ ରହିଛି। ଓଡ଼ିଶା ସାରା ସବୁ ଜାଗାରେ ଅଭାବ ରହିଛି, କଟକରେ ଅଭାବ ରହିଛି, ଏ କଥା ଠିକ। କିନ୍ତୁ ମୋର ଯେଉଁ ଆପତ୍ତି ସବୁବେଳେ ମୁଁ କରିଆସିଛି, କଟକରେ ସାଙ୍କ୍ସନ୍ଡ ପୋଷ୍ଟରେ ଥିବା ଡାକ୍ତରଙ୍କୁ ଯଦି ଡେପୁଟେସନ୍ରେ ଅନ୍ୟ ଜିଲ୍ଲାକୁ ନିଆଯିବ ଏବଂ ଭୁବନେଶ୍ୱରରେ ନେଇ ରଖାଯିବ, ତାହା ବରଦାସ୍ତ କରିବା କଥା ନୁହେଁ। ସେଭଳି ଘଟଣା ମଧ୍ୟ ଏଠି ଘଟୁଛି, ଯେଉଁଥିପାଇଁ ରାଜ୍ୟ ସରକାରଙ୍କର ଦୃଷ୍ଟି ଆକର୍ଷଣ କରାଯାଉଛି ଯେ କଟକରେ ମଧ୍ୟ ଯେଉଁ ବ୍ୟବସ୍ଥା ଅଛି ସେ ବ୍ୟବସ୍ଥା ଅନୁସାରେ ଆମର ଡାକ୍ତର ଆଉ ପାରାମେଡିକ୍ସ ମଧ୍ୟ ରହିବା ଦରକାର। ବର୍ତ୍ତମାନ ବହୁତ ସୁନ୍ଦର ଭାବରେ ଡେଭଲପମେଣ୍ଟ ହେଇଛି ଏବଂ ଲୋକମାନେ ସେବା ପାଉଛନ୍ତି, କ୍ଲିନ୍ ହେଇଯାଇଛି ହସ୍ପିଟାଲ ପୁରା। ଏବଂ 2ଟି ନୂଆ ବିଲ୍ଡିଂ ପାଇଁ ପ୍ରପୋଜାଲ୍ ଦିଆହେଇଥିଲା, ଗୋଟେ IOPD କାମ ଆରମ୍ଭ ହେଇଛି, ଅନ୍ୟ ବିଲ୍ଡିଂର ଆମେ ବର୍ତ୍ତମାନ ତା'ର ସଏଲ୍ ଟେଷ୍ଟ ପାଇଁ ଯାଇଛି, ପାଇଲ୍ ଟେଷ୍ଟ ହେଇଛି, ସେ ମଧ୍ୟ ଫାଇନାଲ୍ ଷ୍ଟେଜ୍ରେ ଅଛି ତା'ର ଡ୍ରଇଂ ପାଇଁ ଆପ୍ରୁଭ୍ ହେବା ପାଇଁ। ଆଶା କରୁଛୁ ଯେ ଏ ସମୟ ଭିତରେ ଇଏ ନିଶ୍ଚିତ ରୂପେ ସରିବ ଏବଂ କଟକ ସହରବାସୀଙ୍କ ପାଇଁ ଇଏ ଏକ ଉପହାର ସଦୃଶ ହେବ। ତେବେ କଟକ ସିଟି ହସ୍ପିଟାଲ ପରିଦର୍ଶନ କରିଛନ୍ତି ସାଂସଦ, ବିଧାୟକ ଓ ଜିଲ୍ଲାପାଳ। ଜବରଦଖଲକାରୀଙ୍କ କବ୍ଜାରେ ଥିବା ଜମିକୁ ଉଚ୍ଛେଦ କରାଯାଇ 2ଟି ବିଲ୍ଡିଂ ନିର୍ମାଣ ପାଇଁ ପ୍ରସ୍ତାବ ରହିଛି। ଏହା ସହ ନୂତନ ଚକ୍ଷୁ ବିଭାଗ ମଧ୍ୟ ଖୋଲାଯିବ। ସେପଟେ ଡାକ୍ତରଙ୍କ ଅଭାବ, ସିଟି ସ୍କାନିଂ ମେସିନ୍ ଅଭାବ ଓ ଅନ୍ୟାନ୍ୟ ସମସ୍ୟାର ସମାଧାନ ପାଇଁ ସରକାରଙ୍କ ଦୃଷ୍ଟି ଆକର୍ଷଣ କରାଯିବ ବୋଲି ଜିଲ୍ଲାପାଳ କହିଛନ୍ତି। ଅନ୍ୟପଟେ ପୌର ଓ ପଞ୍ଚାୟତ ନିର୍ବାଚନ ପାଇଁ ସହରବାସୀଙ୍କୁ ଏହା ଲଲିପପ୍ ଦିଆଯାଉଛି ବୋଲି ପୂର୍ବତନ କାଉନସିଲର ପ୍ରତିକ୍ରିୟା ରଖିଛନ୍ତି। ଆଜିର ଏଇ ଯେଉଁ ଆଲୋଚନାର ନିର୍ଯାସ ଭାବରେ ମୁଁ ଭାବୁଛି ଯେ ଅତିଶୀଘ୍ର ଆମେ ଏଇ ଯେଉଁ ଇନଫ୍ରାଷ୍ଟ୍ରକ୍ଚର୍ ରିଲେଟେଡ୍ ଯେଉଁ ସମସ୍ୟା ଗୁଡ଼ିକ ରହିଛି ତାକୁ ନିଶ୍ଚିତ ଭାବରେ ସମାଧାନ କରିପାରିବୁ। ଦେଖନ୍ତୁ, ପ୍ରଥମତଃ କଥା ମୁଁ କହିବି, ଆଗକୁ ପୌର ନିର୍ବାଚନ ଅଛି ଏବଂ ପଞ୍ଚାୟତ ଇଲେକ୍ସନ୍ ପାଇଁ ଏମାନେ ଆଉ ଥରେ କଟକ ସରସର ଲଲିପପ୍ ଦେଖାଉଛନ୍ତି। କଟକ ଜିଲ୍ଲାର ମୁଖ୍ୟ ଚିକିତ୍ସାଳୟରେ ବହୁତ କାର୍ଯ୍ୟ ବାକି ଅଛି। କଲେକ୍ଟର କ'ଣ ଜାଣିନାହାନ୍ତି? କଲେକ୍ଟର କଟକ ସହର ଜିଲ୍ଲାର ମାଲିକ, ସିଏ ଗୋଟେ ଲୋକ ପାଇଁ ସେ ଏଇ ଅଟକଳ ଭାଙ୍ଗି ପାରୁନାହାନ୍ତି। ଆଶ୍ଚର୍ଯ୍ୟ ଲାଗୁଛି କଥାଟା, ଜିନିଷ ହେଉଛି ଯେଉଁ ମଣିଷ ଏ ଜାଗାକୁ ମାଡ଼ି ବସି ରଖିଛି ସେ କେଉଁ ନା କେଉଁ ପ୍ରଭାବଶାଳୀ ବ୍ୟକ୍ତିଙ୍କର ହେଇଥିବ, ନହେଲେ ଶାସକ ଦଳର ଲୋକ ହେଇଥିବ, ଯାହାଫଳରେ ସେମାନେ ସେ ଲୋକ ହଟେଇ ପାରୁନାହାନ୍ତି। ପ୍ରତିବର୍ଷ ସିଟି ହସ୍ପିଟାଲ ପରିଦର୍ଶନ କରାଯାଉଛି, ହେଲେ ଉନ୍ନୟନମୂଳକ କାର୍ଯ୍ୟ କାହିଁକି ଆଗେଇ ପାରୁନି ତାହା ଏବେ ସନ୍ଦେହ ଘେରରେ। କଟକରୁ କ୍ୟାମେରା ପର୍ସନ ଗୌତମ ମହାନ୍ତିଙ୍କ ସହ ଇମ୍ରାନ ଖାନଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।